ଜେମା, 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 ରାଗିଛ, ରାଗିଛ, ରାଗିଛ? ନିତମ୍ବିନୀ ଏମିତି ଦୋହରେଇ ଦୋହରେଇ ମୋତେ ପଚାରେ। ନୀଳମଣି ତାଠୁ ଶିଖିଛି, କିନ୍ତୁ ଆଜି ସେ କୃଷ୍ଣା ଡାକୁ ଶିଖିଲା କେଉଁଠୁ? ମୁଁ ନୀଳମଣିକି ଧରିଲି, ତାକୁ କିଛି କହିବାକୁ ଯାଉଛି। ନିତମ୍ବିନୀ କହିଲା, ଜେମା, କୃଷ୍ଣଙ୍କ କାଣ୍ଡ ଦେଖିଲ ତ? କୃଷ୍ଣ କଣ କଲେ? ନୀଳମଣିକୁ କୃଷ୍ଣ ନାମ ଭଜନ ଶିଖାଇଲେ। କେମିତି? ତୁମେ ଏଣେ କୃଷ୍ଣ କୃଷ୍ଣ ହେଉଛ, ସେ ତେଣେ କୃଷ୍ଣ କୃଷ୍ଣ ହେଉଛନ୍ତି। ନୀଳମଣି ତାଙ୍କରି ପାଖରୁ ଆସି କୃଷ୍ଣ କୃଷ୍ଣ କହୁଛି। ମୁଁ ନିତମ୍ବିନୀର ଆଗଚୁଲା କଥା ପାଇଁ ବେଳେ ବେଳେ ଚିଡେ। ଆଜି ବି ଚିଡିଗଲି। କହିଲି, ନୀଳମଣି କୃଷ୍ଣଙ୍କ ପାଖକୁ ଯାଇଥିଲା ବୋଲି ପ୍ରମାଣ? ଏଇ ତୁମ ଗଭାରୁ ଅଗରୁ ଚନ୍ଦନ ସୁରଭିତ ମୟୂର ଚନ୍ଦ୍ରିକା। ଏତିକି କହି ନିତମ୍ବିନୀ ମୋ ଗଭାରୁ ମୟୂର ଚନ୍ଦ୍ରିକାଟି କାଢି ଆଣିଲା। ମୋ ନାକ ପାଖରେ ହଲେଇ ଦେଇ ମୋ ଗଣ୍ଡରେ ଛୁଆଁଇ ଦେଲା। କହିଲା, ଏଥର ବୁଝିଲ ତ? ମୁଁ ପୁଲକିତା ବିସ୍ମିତ ହୋଇ ଠିଆ ହୋଇଥାଏ। ପ୍ରକୃତରେ ଏ ମୟୂର ଚନ୍ଦ୍ରିକା ଆମର ପୋଷା ମୟୂରମାନଙ୍କ ଭିତରୁ କାହାରି ନୁହେଁ। ଏ ଚନ୍ଦ୍ରିକା ନୀଳ ସନ୍ଧ୍ୟା ଆକାଶର ମେଘ ପରି। ଘନ, ସୁନ୍ଦର, ବିସ୍ତୃତ। ଅଗରୁ ଚନ୍ଦନର ବାସ୍ନା ମଧ୍ୟ କେଉଁଠୁ ଆସିବ ମୋର ଚନ୍ଦ୍ରିକା ଦେହରୁ? କୃଷ୍ଣ କଣ ତେବେ ମୋ ନାମ ସ୍ମରଣ କରୁଥିବେ? ମୁଁ ତାଙ୍କର କିଏ? ଦ୍ୱାରିକାରେ ଅଛନ୍ତି ତାଙ୍କର ପ୍ରାଣପ୍ରିୟା ପତ୍ନୀ, ଅଷ୍ଟ ପାଟବଂଶୀ ସତ୍ୟଭାମା, ରୁକ୍ମିଣୀ, ଆଉ ତାର କେତେ କିଏ। ମୁଁ ଛାର ଶ୍ୟାମାଙ୍ଗିନୀ କୃଷ୍ଣା, ମତେ କାହିଁକି ସେ ମନରେ ସ୍ଥାନ ଦେବେ? ମୁଁ ତାଙ୍କଠାରେ ଅର୍ପିତା, ତେଣୁ ମୁଁ ତାଙ୍କୁ ଝୁରୁଛି। ସେ କାହିଁକି ମତେ ଝୁରିବେ? ଦେବତାର ପାଦ ତଳେ ପ୍ରତିଦିନ କେତେ ଫୁଲ ଚଢା ହୁଏ, ଦେବତା କଣ ତାର ହିସାବ ରଖନ୍ତି? ଗଳାର ଫୁଲ ବି ଦେବତାଙ୍କ ଶୋଭାରେ ବଢାଏ, ତାରି ସୁରଭି ସେ ଆଘ୍ରାଣ କରନ୍ତି। ପାଦ ଲଗା ଫୁଲ ତ ଭୂଇଁରେ ଲୁଟୁଥାଏ। ମୁଁ ଏମିତି ଭାବୁଛି, ପିତାଙ୍କ ପାଖରୁ ନିର୍ଦ୍ଦେଶ ଆସିଲା, କୃଷ୍ଣ ଦର୍ଶନ ପାଇଁ ପ୍ରସ୍ତୁତ ହୁଅ। ଆଶୀର୍ବାଦ ଦେଇ କୃଷ୍ଣ ଦ୍ୱାରକା ଫେରିଯିବେ। ମୁଁ ପ୍ରସ୍ତୁତ ହେଲି। କୃଷ୍ଣଙ୍କ ପାଇଁ ବାଛି ବାଛି ବଗିଚାର ସବୁଠାରୁ ସୁନ୍ଦର ଫୁଲ ତୋଳି ମାଳା ତିଆରି କଲି। ଫୁଲମାଳ ଦେଇ ତାଙ୍କର ବନ୍ଦନା କରିବା ପାଇଁ ପିତାଙ୍କର ନିର୍ଦ୍ଦେଶ। ଲଜ୍ଜା କଲେ ଚଳିବ ନାହିଁ। ପିତା ବିରକ୍ତ ହେବେ ମୁଁ ଜାଣେ। ଖୁବ ଶୀଘ୍ର ମୁଁ ପ୍ରସ୍ତୁତ ହେଲି। କିନ୍ତୁ ମୋ ନିଜର ରୂପ ବେଶ ମୋ ମନକୁ ଯାଉନଥାଏ। ଯାହାର ପାଦ ଦୁଇଟି ଏତେ ମନଲୋଭା, ତାଙ୍କର ଚକ୍ଷୁ ଦୁଇଟି କେତେ କମନୀୟ ହୋଇନଥିବ? ସେହି କମନୀୟ ଚକ୍ଷୁ ଦୁଇଟି ମୋ ରୂପକୁ, ମୋ ବେଶକୁ ଗ୍ରହଣ କରିବ ତ? ଦର୍ପଣ ସାମ୍ନାରେ ଠିଆ ହୋଇ ମୁଁ ବାରମ୍ବାର ଭିନ୍ନ ଭିନ୍ନ ଶାଢୀ ପିନ୍ଧି ବଦଳାଉଥାଏ, ଭିନ୍ନ ଭିନ୍ନ ଗହଣା ପିନ୍ଧି ଖୋଲୁଥାଏ, କିନ୍ତୁ ମନକୁ ଯାଉନଥାଏ। ଭାବିଲି, ଏପରି କମନୀୟ ଆଖି ଦୁଇଟିର ସାମ୍ନା କରିବା ପାଇଁ ଯଦି ମୋର ଜନ୍ମ, ତେବେ ମୋର ରୂପକୁ ବିଧାତା ଆହୁରି ରମଣୀୟ କଲେ ନାହିଁ କାହିଁକି? ନିଜ ରୂପ ଭେକ ଉପରେ ବିରକ୍ତ ହୋଇ ଶେଷକୁ ଅଷ୍ଟ ଅଳଙ୍କାର ଖୋଲି ପକାଇଲି। ସୁବର୍ଣ୍ଣ ଜରି କାମର ପାଟଶାଢୀ ଖୋଲି ଆମ ମୋର ସବୁଦିନିଆ ଶୁଭ୍ର ବସନଟି ପିନ୍ଧିଲି। ନିରସ୍ତ୍ର ହୋଇ ବସି ପଡିଲି ପଲଙ୍କରେ। କହିଲି, ନିତମ୍ବିନୀ ସଖୀ, କେଉଁ ରୂପରେ କୃଷ୍ଣଙ୍କୁ ଭେଟିବି ମୁଁ ବୁଝିପାରୁନାହିଁ, ମତେ ବାଟ ବତେଇ ଦିଅ।